2 ବର୍ଷ କାରାଦଣ୍ଡ ହୋଇଛି ଏବଂ ଯେଉଁ କନସେପ୍ଟ ସେ ବ୍ୟବହାର କରିଥିଲେ ଯେ ମୋଦିଙ୍କ ନାଁକୁ ନେଇକି ସେ ଯେଉଁ ଯେତେବେଳେ ପ୍ରଚାର କରୁଥିଲେ 2019 ମସିହାରେ ଆପଣଙ୍କର ମନେଥିବ ଯେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କ ନାଁକୁ ନେଇକି ସର୍ନେମ୍କୁ ବ୍ୟବହାର କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନହାନୀ ମକଦ୍ଦମା କରାଯାଇଥିଲା। ନିଶ୍ଚିତ ଭାବେ କୋର୍ଟରୁ ଗୋଟେ ଶକ୍ତ ଝଟକା ଲାଗିଛି ବୋଲି ବର୍ତ୍ତମାନ କୁହାଯାଇପାରେ ଚିନ୍ମୟୀ ତାଙ୍କୁ, କାହିଁକିନା ସେ ଚାହୁଁଥିଲେ ଯେ ଇଏ ଯେଉଁ ଆବେଦନ ଯେଉଁ ଥିଲା ତାଙ୍କର ଯେଉଁ ଆବେଦନ ଥିଲା ନିଶ୍ଚିତ ଭାବେ ତାପରେ ଗୋଟେ ରୋକ୍ ଲଗେଇବା ପାଇଁ ସେ ଆବେଦନ କରିଥିଲେ, ଯୁକ୍ତି ମଧ୍ୟ ବାଢ଼ିଥିଲେ ତାଙ୍କ ଓକିଲ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ୁଛି, ତାଙ୍କୁ ଡର ମଧ୍ୟ ରହୁଛି ଚିନ୍ମୟୀ, ଯେହେତୁ ଆଗାମୀ ଦିନରେ ଜେନେରାଲ ଇଲେକ୍ସନ୍ ହୋଇଛି, ସାଧାରଣ ନିର୍ବାଚନ ରହିଛି 2024ର, ତେଣୁ ଯଦି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସେଭଳି କିଛି ଆସେ ଗାଇଡ଼ଲାଇନ୍ ଆସେ, ବର୍ତ୍ତମାନ ମଧ୍ୟ ସେଭଳି ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ଯେତେ କେସେସ୍ ଥିବ ଆପଣଙ୍କ ନାଁରେ ପେଣ୍ଡିଂ କେସେସ୍ ଥିବ ଆପଣଙ୍କୁ ଆଫିଡେଭିଟ୍ ଦେବାକୁ ପଡ଼ିବ ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଯେତେବେଳେ ସେ ନିର୍ବାଚନ କୁ ଫେସ୍ କରିବାକୁ ଯିବେ ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ନିଶ୍ଚିତ ଭାବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ସେଥିପାଇଁ ହୁଏତ ସେ ପ୍ରୟାସ କରିଥିଲେ କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ୁଛି, ଯଦି କି ନୂଆ ଗାଇଡ଼ଲାଇନ୍ କିଛି ହୁଏତ ଆଗକୁ ଜାରି ହୋଇଯାଏ ଯେ ଯଦି ଆପଣଙ୍କର ଯଦି ଯେଉଁ ପେଣ୍ଡିଂ ଥିବ ଯେଉଁ କାରାଦଣ୍ଡ ଆପଣଙ୍କୁ ହୋଇଛି ତା ଯଦି ପେଣ୍ଡିଂ ଥିବ ଯଦି ଆପଣ ନିର୍ବାଚନ ଲଢ଼ି ପାରିବେନି ହୁଏତ ସେ ନିର୍ବାଚନରୁ ମଧ୍ୟ ଫେସ୍ କରିପାରିବେନି ବା ନିର୍ବାଚନରେ ମଧ୍ୟ ପାର୍ଟିସିପେଟ୍ କରିପାରିବେନି, ତେଣୁ କେଉଁ ନା କେଉଁଠି ମନରେ ତାଙ୍କର ଭୟ ରହୁଛି। ଏବଂ ଦେଖିବେ ବର୍ତ୍ତମାନ ଭାରତ ଯେଉଁ ପୁରା ଭାରତରେ କଂଗ୍ରେସର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ରାହୁଲ ଗାନ୍ଧୀଙ୍କୁ ହିଁ ବଡ଼ ଚେହେରା ବୋଲି କଂଗ୍ରେସ ସବୁ ଜାଗାରେ ଶୋକେସ୍ କରୁଛି, ତେଣୁ ନୋ ଡାଉଟ୍ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ପ୍ରେସିଡେଣ୍ଟ ରହିଛନ୍ତି, କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ହିଁ ଜାହିର କରୁଛି ଯେ ଏବେ ବି ଦଳ କେଉଁଠି ନା କେଉଁଠି ସେ ସଭାପତି ନଥିଲେ ମଧ୍ୟ ତାଙ୍କୁ ଜୋର ଦିଆଯାଉଛି, ସବୁ କଥାରେ ମଧ୍ୟ ସିଏ ପ୍ରତିକ୍ରିୟା ରଖୁଛନ୍ତି, ସବୁ କଥାରେ ସେ ସାମ୍ନାକୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କ ଦଳ ପାଇଁ ଏବଂ ପୁରା ଗାନ୍ଧୀ ଫ୍ୟାମିଲି ପାଇଁ ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କର କାରାଦଣ୍ଡ ହେବା କେଉଁଠି ନା କେଉଁଠି ସେମାନେ ୟାକୁ ସଠିକ୍ ରୂପରେ ଗ୍ରହଣ କରିପାରୁନଥିଲେ, କିନ୍ତୁ ଗୋଟେ ଶକ୍ତ ଝଟକା ଲାଗିଛି କୁହାଯାଇପାରେ। ଆଗାମୀ ଦିନରେ ତାଙ୍କର କ'ଣ ନିଷ୍ପତ୍ତି ରହୁଛି, ସେ ସୁପ୍ରିମକୋର୍ଟ ଆସିବେ କି ଅପର କୋର୍ଟରେ ପୁଣି ଅପିଲ କରିବେ, ତାହା ନିଶ୍ଚିତ ଭାବେ ତାଙ୍କର ଆଇନ ଯେଉଁମାନେ ବିଶେଷଜ୍ଞମାନେ ରହିଛନ୍ତି ତାଙ୍କର ତାଙ୍କୁ ଯିଏ ଆଇନ ପରାମର୍ଶ ଦେଉଛନ୍ତି ହୁଏତ ସେମାନେ ଦେଖି ବିଚାରି ବର୍ତ୍ତମାନ ନିଷ୍ପତ୍ତି ନେଇପାରନ୍ତି। କିଛି ସମୟ ପରେ ଯାହା ଚିନ୍ମୟୀ ସୂଚନା ରହୁଛି ହୁଏତ ୟାକୁ ନେଇକି ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ ରହିଛି, ହୁଏତ ସେ ପ୍ରେସମିଟ୍ରେ ହୁଏତ କ'ଣ ସେମାନେ ତଥ୍ୟ ରଖୁଛନ୍ତି। କଂଗ୍ରେସର ମଧ୍ୟ ଯାହା ସୂଚନା ରହୁଛି 4ଟା ବେଳେ କଂଗ୍ରେସର ମଧ୍ୟ ପ୍ରେସମିଟ୍ ରହିବ, ହୁଏତ ସେ ପ୍ରେସ୍ ବିବୃତ୍ତିରୁ ମଧ୍ୟ କିଛି ଇନଫରମେସନ୍ ସେମାନେ ସେୟାର କରିପାରନ୍ତି। ଆଗାମୀ ରଣନୀତି ନେଇଛନ୍ତି।